ଆମର ଆମର ଏନ୍ସିଓ ଥିଲା ଆମେ 400 KV ଟ୍ରାନ୍ସଫର୍ମେଟିଭ 500 KV ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ୟୁନିଭର୍ସିଟି ମେଣ୍ଟେନାନ୍ସରେ ଅଛି, ତାକୁ ମଧ୍ୟ ଆମେ ସେଠୁ ଆମେ ଭେରିଫାଏ କରିଥିଲୁ, ତାର କଣ୍ଡିସନ ସବୁ ଠିକ୍ ଥିଲା। ତଥାପି ମଧ୍ୟ ଆମ ସିଷ୍ଟମ୍ରେ କୌଣସି ପ୍ରକାର ଫ୍ଲସ୍କୁ ଆଭଏଡ଼ କରିବା ପାଇଁ, ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ଅଛି, ଆମେ ଡିଜି ବ୍ୟାକ୍ଅପ୍ରେ ହିଁ ତାକୁ ରଖିଥିଲୁ। ଡିଜି ବ୍ୟାକ୍ଅପ୍ ରନିଂ କଣ୍ଡିସନ୍ ଥିଲା, ସେତେବେଳେ ମଧ୍ୟ ଲୋଡ୍ ସଫିସିଏଣ୍ଟ ରହୁଥିଲା, ସବୁଯାକ ଇଣ୍ଟାକ୍ଟ ଥିଲା, କିଛି ଆମ ଏଣ୍ଡରୁ ପ୍ରୋବ୍ଲେମ୍। ମାଇକ୍ରୋ ମାଇକ୍ରୋ ଖାଲି ନୁହେଁ, ତାଠୁ ହାଇ ଲୋଡ୍ ହେଉଛି, ଏସି ଏସି ମଧ୍ୟ ଆଣିଥିଲା। ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଇଟା ଇଣ୍ଟର୍ନାଲ୍ ୱାରିଂ ପ୍ରୋବ୍ଲେମ୍, ଇଣ୍ଟର୍ନାଲ୍ ୱାରିଂ ପ୍ରୋବ୍ଲେମ୍ ଯେ ଇଣ୍ଟରେଷ୍ଟ କିଏ ଥିଲେ ମୁଁ ଏଇଟା କରିପାରିବି, କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି ପ୍ରିଭିୟସ୍ଲି, ମୁଁ ଯାହା ମୁଁ କନେକ୍ଟ କରିଥିଲି, ଇଟ୍ ୱାଜ୍ ଲୁକିଂ ଆଟ୍ ଦିସ୍ ଇଣ୍ଟର୍ନାଲ୍ ୱାରିଂ ପ୍ରୋବ୍ଲେମ୍। ତାଙ୍କର ପୁଣି କ'ଣ ଟାଇମ୍ ଲିମିଟେସନ୍ କି କ'ଣ ଥାଇପାରେ, ଆମେ ତାଙ୍କ ସହ ଏନ୍ସିଓର କରିଥିଲୁ, ଇଲେକ୍ଟ୍ରିକାଲ୍ ଇନ୍ସପେକ୍ଟର ମଧ୍ୟ ତାଙ୍କୁ କହିଲା ଯେ ଭେରିଫାଏ କରିବା ପାଇଁ, ତେଣୁ ସିଏ ଇଣ୍ଟର୍ନାଲ୍ ରିପୋର୍ଟ ଯାହା ଦେବେ, ଆମେ ତାଙ୍କ ସହ ଯାହା ଇନକ୍ୱାରି କରିଥିଲୁ ଯେ କୌଣସି ଯଦି ଅସୁବିଧା ଅଛି ଆମକୁ ଆମ ନଲେଜ୍କୁ ଆଣିବା ପାଇଁ, ସେ ମଧ୍ୟ ଆମ ନଲେଜ୍ କିଛି ଆଣିନାହାନ୍ତି, ଆଉ ସେ ଆମକୁ ସାର୍ଟିଫାଏ କରିଥିଲେ ଯେ ଆମର ଇଣ୍ଟର୍ନାଲ୍ ୱାରିଂ ସିଷ୍ଟମ୍ ଓକେ କଣ୍ଡିସନ୍ ଅଛି। ଆଉ ଫର୍ ୟୋର୍ ଇନଫର୍ମେସନ୍, ଆମେ ଲାଷ୍ଟ 3 ଡେଜ୍ ହେବ ଗୋଟେ ରିଗୋରସ୍ ଏକ୍ସରସାଇଜ୍ କରିଥିଲୁ, ଆମେ ସବୁଯାକ ଲୋଡ଼୍କୁ ଅନ୍ କରିକି ଆମେ କଣ୍ଟିନ୍ୟୁସ୍ ଘଣ୍ଟେ 2 ଘଣ୍ଟା ଲେଖେ ଡେଲି ତାକୁ ଚଲାଉଥିଲୁ, ସବୁ ଇଣ୍ଟାକ୍ଟ ଅଛି। ଏଇଟା ମାନେ ଇଣ୍ଟର୍ନାଲ୍ ଯାହା ତାଙ୍କର ସାର୍ଙ୍କର ଯାହା କରିଥିଲେ ଆମେ ତାକୁ କନ୍ଭେ କଲୁ। ତାପରେ ଯାହା ଆମକୁ ପଚାରିଲେ କ'ଣ ସିଷ୍ଟମ୍ ଥିଲା, ଆପଣଙ୍କ ଏଣ୍ଡକୁ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ କ'ଣ ଷ୍ଟେପ୍ ନେଲେ, ଡିଟେଲ୍ ଆପ୍ରାଇଜ୍ କଲି ସାର୍ଙ୍କୁ। ତାପରେ ନେକ୍ସଟ ଷ୍ଟେପ୍ ଯାହା ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସେ ଆମେ କ୍ରିଏଟ୍ କରିବାକୁ ରାଜି ଅଛୁ।